ଆମେ ଗୋଟେ ଘର କୁଣିଆ ଯାଇଥିଲୁ ଆଉ ସେଇ ଘରେ ଏମିତି ପିଆଜ ଆଉ ରସୁଣ ରଖାଯାଇଛି। ଅତି ସୁନ୍ଦର ଦେଖାଯାଉଛି। ୱାଓ, ଭେରି ଇଣ୍ଟରେଷ୍ଟିଂ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବି ଭଲ ଅଛି ଆଉ ତତ୍ ସହିତ ଆମର ଛେଳିଗା ବି ଭଲ ଅଛନ୍ତି। ଦେଖନ୍ତୁ, ଏଠି ଦୁଇଟା ଛେଳି, ଏଠି ଦୁଇଟା ଛେଳି ଆଉ ଏଇଠି ଦୁଇଟା ଛେଳି। ଆଉ ତ ତତ୍ ସହିତ ଆମର ଶାଗ ମଧ୍ୟ ଭଲ ଅଛି। ଦେଖ, ମାନେ ଶାଗ ଆମର ଏଇଠି ଅଛି ମୁନଗା ଶାଗ। This is called ସୁଜନା ଶାଗ ଆଣ୍ଡ this is called କୁଲିଆରୀ ଶାଗ। ଆଉ ସେପଟେ ଅଛି ଜଡ଼ା ଗଛ ଆଉ ଏପଟେ ଅଛନ୍ ଚିକେନ୍ କା ବୁଲୁଛନ୍। ଠିକ୍ ଅଛି, ଆମର ଗୋଟେ କିଙ୍ଗ କୋହଲି ଅଛି ଏଠି, ଗୋଟେ ଆମର ଢକଲ ରାଜା। ତ ଢକଲ ରାଜା ବୋଧେ ତାର ଟୁର୍ରେ ଯାଇଛି। ଆଉ ଏଟା ତ ତାର ଗାର୍ଲଫ୍ରେଣ୍ଡଟା ଆଉ ସେଇଟା ହେଉଛି ତାର ବୟଫ୍ରେଣ୍ଡଟା। ଆଉ ସେପଟେ ଅଛି, ସେଇଟା ହେଉଛି ଆମର ଯାହାକି ଯେଉଁମାନେ ଜାଣିନାହାନ୍ତି, ଆମ୍ବଡ଼ା, ଯେଉଁଟାକି ଆମ ସାଇଡ଼୍ରେ ପ୍ରଚୁର ମାତ୍ରାରେ ମିଳେ। ଆଉ ଆମର ଘର ପଛ ଆଡ଼େ ଯଦି ଆମର ଦାଣ୍ଡ ସାଇଡ଼୍ରେ ଆପଣମାନେ ଦେଖିବେ, ତ ପ୍ରତ୍ୟେକ ଘରେ ଗୋଟେ ଗୋଟେ ପଣସ ଗଛ ମଧ୍ୟ ରହିଛି। ମାନେ ପଣସ ଏତିକି ବଡ଼ ବଡ଼ ଅଛି, ଆପଣ ଗୋଟେ ପଣସ ଖାଇବେ ନା ଗୋଟେ ପରିବାର ଚାଲିଯିବ, ମାନେ ପେଟ ପୁରିଯିବ। ଟୋଟାଲ ଯେତିକି ବାଡ଼ି ବଗିଚା ଥିଲା, ପୁରା ହଳ କରାଯାଇଛି। ଏଠି ପାଖାପାଖି ଗୋଟେ ଘଣ୍ଟାର କାମ କରାହେଇଛି। ଗାଡ଼ି ଆସିକି ହଳ କରିଦେଲା। ଆମର ଗୋଟେ ଘଣ୍ଟାରେ 1300 ଟଙ୍କା ନେଉଛନ୍ତି। ଆଉ ଏଇଠି ଅଛି ଆମର ଢକଲ। ଏ ଢକଲ, କମ୍ here. ଆୟ ଆୟ ଆୟ, କମ୍ here, com here. ର ହ ଅବେ, ଆୟ ଆୟ। ଏଇଠି କେବଳ ଗୋଟିଏ ଆମର ମାନେ ଲାଷ୍ଟ ବର୍ଡ଼ରରେ ଆମର ଗୋଟିଏ କଦଳୀ ଗଛ ଅଛି ଏଇଠି। ତ ଏଇଠି ଏତିକି ବଡ଼ କଦଳୀ ଗଛରେ ଗୋଟେ ଲେନ୍ଥା ପଡ଼ିଛି। ଆଉ ଗୋଟେ ଲେନ୍ଥାଟା ଆମେ ପାଖାପାଖି ଖାଇଥିଲେ 2 ମାସ ଆଗରୁ। ତ ଏଇଭଳିଆ ଡେଲି ଗୋଟେ ଗୋଟେ ଲେନ୍ଥା ହେଉଛି। ଆଉ କଦଳୀ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। अच्छा, हमको सिखा रिया है। ତ ଠିକ୍ ଅଛି। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ପାଇପ୍ ଟିକେ ଟାଣି ନେଇଯିବ। ସେପଟେ ପାଣି ବି ସରିଯାଇଛି। ତ ଏଗୁଡ଼ାକୁ ଆହୁରି ଘାସ ଟିକେ ଏଇନା ଖରା ଦେଲେ ଘାସ ମରିଯିବ। ତାପରେ ଏଠୁ କାଲି ଯେହେତୁ ହଳ କରାହେଇଛି, ତ ସେଇଠି ପାଇପ୍ଟା ଅଛି, ତ ପାଇପ୍ଟାକୁ ନେଇଯିବା। ଆଉ ଆମର ଯେତିକି ଟୋଟାଲ୍ ଦେଖନ୍ତୁ, ଏଇ ଏତିକି ବଡ଼ ଏରିଆରେ ସେଇପଟେ ବାଉଁଶ ଗଛ ପଡ଼ିଯାଇଛି, ଏପଟେ ପଡ଼ିଯାଇଛି। କିଛି ବାଉଁଶ ମଧ୍ୟ କଟିଂ କରିବାର ଅଛି। ତ ଏଇ ବାଉଁଶ ଆମେ ଏଠି ଖୁଣ୍ଟା କରୁ। ତ ଏଠି କେଉଁଠି ପାଇପ୍ଟା କାଲି ରଖାହେଇଛି। ତ ଏଇଠି କରି ଆମର ପାଇପ୍ ଆସିଛି। ତ ଦେଖିବା କେଉଁଠି ପାଇପ୍ ଅଛି। ତ ସେଇ ପାଇପ୍ଟାକୁ ଟାଣି ନେଇକି ସେଇଠି ରଖିଦେବା। ଆଉ ସେଇଠି ରଖିଦେଲେ ଓକେ, ଫିନିଶ୍ଡ। ପହଞ୍ଚିଗଲା। ଡାଉଟ୍ ଲାଗୁଥିଲା ପହଞ୍ଚିବ କି ନାହିଁ। ଏଇଟା ସେଇପଟେ ଯାଇଛି ଆଉ ଏଇପଟେ ଯାଇଛି ଆମର ବୋରିଂ ପଟେ। ଏଇ ବଢ଼ିଆ ସିଧା କରାହେଲା ବର୍ତ୍ତମାନ। ଓକେ, ବର୍ତ୍ତମାନ ସେଇଠି ଯାଇ ଆଉ ମୋଟର ଚଲାଇ, ଆଉ ଏଇଠି ମୋଟର ଚଲେଇବା ତା ପୂର୍ବରୁ ଏଇଠି ଦେଖନ୍ତୁ। ଆଉ ଏଇଠି ମକା ଗଛ କେତେ ବଡ଼ ବଡ଼ ହେଇଗଲାନି। ହେଇଗା ପୁରା ଗ୍ରୀନେରୀ, ଗ୍ରୀନି ପୁରା। ଆଉ ସେଇଠି କେନାଲ ଅଛି, ଯେଉଁଟାକି କାନପୁର ଡ୍ୟାମ୍ରୁ ଆସିଛି। କିନ୍ତୁ କେବେ ପାଣି ଆସିବ ଆମେ ବି ଜାଣିନେ। ଆମର ଛୁଆମାନଙ୍କର ବଡ଼ କିସ ପାଣି ଆସିବ। ଆମର ବାପାମାନଙ୍କର ବଡ଼ ବନା ହେଉଛି ଡ୍ୟାମ୍ଟା, ଆଜି ପର୍ଯ୍ୟନ୍ତ ବନା ହେଇସାରିନି। Okay, now we are going to motor. ନାଇଁ, ବର୍ତ୍ତମାନ ମୋଟର ଚଲେଇବା। ଓକେ, ତାପରେ ଏପଟଟାକୁ ସିଧା କରା ଦିଆଯିବ। ଓକେ, ଏପଟେ ଚାଲିଲା ପାଣି। ସାଉଣ୍ଡ ହେଉଛି କି ନାହିଁ? Okay, very interesting. ଏଇଠି ଦେଖ, ଖାଲି ଚିକେନ୍ ଖାଲି ଦୌଡ଼ି ବୁଲୁଛନ୍ତି। ହାଇ ବାବା। ଆଉ ଏଇଠି ବି ମକା, ମକା, ମକା। ଆଉ ତାପରେ ଏଇଠି ହେଉଛି, ଏଇଠି କି ଗଛ ଗାଗା? ଏଇଟା ଅଛି ରୁମା। ନା ନା। କି ଶାଗ ଗାଗା? କି ଶାଗ? ହୁଁ ହୁଁ ତମେ ତମେ ନାଇଁ ଖାନ୍ କି? ହୁଁ। ତମେ ନା ଖାଇବ କି? ଖାଇବା। ଖାଇବା। ଏତେ ଟିକେ ଯେ। ହଁ, ପିଆ ଢେର। ଆଉ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ଆମର ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ପଣସ ଗଛ ଅଛି। ଏଇଭଳିଆ ପଣସ ଫଳିଛି। ଆଉ ଏଇ ଗଛରେ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ପଣସ। ତ ଏଇ ଗଛ ବୁଢ଼ା ହେଇଗଲା, ନହେଲେ ଆହୁରି ଖାତରା ଫଳୁଥିଲା। ହେଲା, ଏଇଟା ପୁରା ଆମର ଟୋଟାଲ ସାହିରେ ପଣସ ଗଛ ଅଛି ଘରେ ଘରେ। ତୋର ଆଇଫୋନଟା ନେ, ତ କେବେ ଗୋଟେ ଚ୍ୟାନେଲ ଖୋଲିଦେବି। ହେଲା, ଏ ଏମିତି ହ୍ୟାଲୋ କହ, ହ୍ୟାଲୋ। ତ ତାର ବି ଗୋଟେ ମୋବାଇଲଟା ଅଛି। ଆଉ ଏଟା ଏମିତି ଧର, ଏମିତି ଏମିତି କର। ହ୍ୟାଲୋ ଗାଇଜ୍, ଧର ଏମିତି। ତୋକେ ବି ୟୁଟ୍ୟୁବର ବନେଇ ଦେବାର ଅଛି, ଠିକ୍ ଅଛି? ତୋର ବାପା ଏନା ଖାଲି ଚ୍ୟାନେଲଟା ଟିକେ ମନିଟାଇଜେସନ୍ ହେଇଯାଉ, ହେଲା? ତୋର ବି ଚ୍ୟାନେଲ ଖୋଲିଦେଲେ ତୋର ବି ସବସ୍କ୍ରାଇବର ବଢ଼ମେ, ହେଲା? ଆଉ ୟୁଟ୍ୟୁବରେ ଯେତିକି ପଇସା ଅଛି, ଆମେ ବି ଆଣବା, ହେଲା? ସବୁ ନେଇକରି ସରେଇ ଦଉଛନ୍, ଠିକ୍ କି ନାଇଁ? ହଁ କହ, ଏମିତି କର। ଆଉ ଆମର ବାବୁର ଗୋଟେ ଚ୍ୟାନେଲ୍ ଖୋଲାଯିବ। ତ ଯେହେତୁ ଏଇନା ସାନ ଅଛି, ଆଉ ଟିକେ ବଡ଼ ହେଲେ ତାର ବି ମୋର ଭଳିଆ ପାଗଡ଼ ବୁଲିବା ଆଉ ନାଇଁ କି? ଭଲସେ ପାଠ ପଢ଼ିବ ହଏ, ନହେଲେ ମୋର ଭଳିଆ ଖଣି ଖାଦାନରେ କାମ କରିବୁ। ଯେ ଏଟା ଏମିତି ଧର, ଟିକେ ଏନାରୁ ପ୍ରାକ୍ଟିସ୍ କରିବୁ ବୋଲି ସିନା ଏମିତି କରିବୁ। ଏମିତି କେମିତି କରିବୁ? ଏମିତି ଏମିତି କର ତ। ଏଠି ଓ ଆ ଟିକେ ଡାକି ଦେ ତ। ଏଠି ଏଠି ଯିଏ ଦେଖୁଛ ନା, ହଁ ଦେ, ମୁଇଁ ଟିକେ ଫୋନ୍ ଲଗାଇ ଜଣକେ। ହ୍ୟାଲୋ ଆଜ୍ଞା, ଓହୋ, ୟୁଟ୍ୟୁବ୍ ବାବା କହୁଛନ୍ତି କି? ଆଜ୍ଞା ଆଜ୍ଞା, ଆମର ଗୋଟେ ଚ୍ୟାନେଲ୍ ଅଛି ଆଉ ଚ୍ୟାନେଲ୍ଟାକୁ ଜଲ୍ଦି ଜଲ୍ଦି ଟିକେ ବଢ଼େଇ ଦିଅନ୍ତୁ। ହଏ ହଏ, ମୋର ଗୋଟେ ଆଉ ମୋର ବେଟାର ଗୋଟେ। ଏଇଟା ହେଉଛି 1996, ଓକେ। ଆଉ ମୋର ହେଉଛି ଏ ପ୍ଲସ୍ ସ୍ପୋର୍ଟସ୍ ଆଜ୍ଞା। ଆଉ ଏଇ ଆମର କହୁଥିନୁ ଆଉ, ହଏ ହଏ, ବୁଝିଲୁ? ତୋର ଅଫିସରେ ଅଫିସରେ କଲ୍ ଯାଇଛି, ବୁଝିଲେ କି? ଦେଖ କି କହୁଛନ୍ତି, ଟିକେ କଥା କଥା ହେଇଯା। ହଁ, କଟିଗଲା। ତୁଇ ଆଇଫୋନରେ ନା ମୋବାଇଲ ଭିଡ଼ିଓ ବନେଇବା କହ? ହ୍ୟାଲୋ କର। ଆଉ ଚମ୍ପାର ଗୋଟେ ବଡ଼ ସପିଂ ମଲ୍ ବିଜୟ ଦୋକାନରେ ଆମେ ବର୍ତ୍ତମାନ ଯାଉଛୁ। ଯେହେତୁ ଆଗକୁ ରଜ ଆସୁଛି, ତ ସେଥିପାଇଁ ଆମର ରଜ ପାଇଁ ଡ୍ରେସ୍ ପତ୍ର କିଣା ହେବ। ଏଇଟା ବିରାଟ ବଡ଼ ରୁମ୍ ଆପଣମାନେ ଦେଖୁଛନ୍ତି ବା ହଲ୍ ଦେଖୁଛନ୍ତି। ଏଠି ଭିଡ଼ିଓ ବନା ମଧ୍ୟ ଚାଲିଛି ଆମର ବ୍ଲଗ୍। ଆଉ ନୂଆ ନୂଆ ଡ୍ରେସ୍ ସବୁ ଆସିଛି। ଆଉ ଏଇପଟେ ଆମର ବାବୁ ଶୋଇକି ମଜା ନେଉଛି। ଆଉ କିଣାକିଣି ସରିଗଲା। ଆମର ଭାଇ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି। ପାଖାପାଖି ଗୋଟେ ଶାଢ଼ୀ, ଡ୍ରେସ୍ ଆଉ ଏଇଟା ଗୋଟେ ରୁମାଲ କିଣା ହେଇଛି, ବଡ଼ ରୁମାଲ। ସେଟା ଲେଡ଼ିଜ୍ ମାନେ କ'ଣ କୁହନ୍ତି, ମୁଁ ପାଶିରେ।